भाई खाना कौन आगे जी हे आई चाहिए আস্তে আস্তে ঠিক করছে খেতে তাহলে মানে সে কপড়া খাইলে তো তাকে খেতে বেশি লাগবে হ্যাঁ খাইলে তাকে খেতে বেশি হ্যাঁ যাতে কিন্তু জানি পারি এইটা দেখো হ্যাঁ जय श्रीराम सांग मैंने शुभ सकाळ मु आशा करुँच आप भलरे खुशी थे सांग मैंने आज पारादीप भ्रमण जाइचु कारण तार राखी पूर्णिमा अवसर में से राखी नहीं भौणी उठी जाऊँगी पारादीप को तेणु पारादीप जाकि पारादीप मंगला आउ जो पारादीप पोट जो माछगदी अच्छी ये सब एरिया बुलिकी देखा चलतु जा केन्द्रापड़ा पारादीप रोड पड़ी गाड़ी गुड़ा लगी आईरन आणिक खाली हम जहाज खाली हम चाइना मसे मसे गाड़ी रहे गाड़ी मसे घंटा कड़े धीरे धीरे तो गैस सिस्टम है ना छड़ा थो गाड़ी पचर ना कौन गाड़ी तो गाड़ी तू जानते चलते के 10-15 मिनट लगे भगवान मान मालिकार जी घंटा कहले मालिकार जोटा लिखा पारादीप पोर्ट जगह को आप देखे आगे अच्छी आम संजोग महानदी आ समुद्र मिशिटी मुहाण देखे पथर मुहाण आ पारादीप बंदर देखे भल भल जिन आप गाड़ी भिडियो देखे भारी भल मजा लगे आम चैनल को सब्सक्राइब करूँ लाइक करूँ पानी नहीं हाँ এটা চিত্রকোলা ও লুনা সপটা আগে নাই ন্যাশনাল লাইনটা যাই যাব কেন্দ্রাপড়া टलर हुए ना कौन हाँ टलर सेपटे जहाज ए जगह ढेउ एत बड़ बड़ आस नहीं से जगह सेपटे से जगह कौन ढेउ यानी जबर हाँ पानी माड़ हो ना से ढेउटा अधिका हो एपट पाटा सेपटे कटि जाऊँ ना महानदी मुख्य अच्छी महानदी आसपटे लुणा देखिए केटे ढेउ अच्छे सांग मैंने बर्तमान आम से पहुँची गलु यहाँ हूँ ये समुद्र मुहाण महानदी से बड़ बड़ सब जुआर मान उठुची ना कौन आम जन तो भौणी उठी गलु भौणी उठी खाई पिकी आसी गाधुआ समय आसी पहुँचले जा दर्शन करवा सब समुद्र कौन रूप भयंकर रूप हाँ हाँ भल लगुच आसिया पत्थर गुड़ा देखिए कौन
ମାନେ ପଥର ମୁଁ ଦେଉଛି ପାହାଡ଼ ସବୁ ଯାକ କଟାକି ଆସି ଏଇଠି ପଡ଼ିଛି। ଏ ଟୋଟାଲି କରେ କରେ ବଡ଼ ବଡ଼ ପାହାଡ଼ ସବୁ ପଡ଼ିଛି। ଆଉ ସେଠି ଟଲର ଆସୁଛି, ଟଲର ଦୁଇଟା ତିନିଟା ଟଲର। ସେ ଜାହାଜ ସେଠି ରହିଗଲା ସେଦିନ ଲଙ୍ଗର ମାରି ଦେଇଛି। ଲଙ୍ଗର ମାରି ଦିଅନ୍ତି, ମାଛ ଜାଲ ପକେଇଦେବେ। ହଁ ଏଠି ଏଠି ମାନେ ଧଳା ପାଣି ଦେଖାଉନି କି? ଧଳା ପାଣି ଏଇଟା ବା ଇଏ ପାଣି ଆଉ ପାଣି ସେ ଜାଗା ଅଧା ଅଧା ଜାଗା ବି ଦେଖାଉଛି। ପାଣି ପଡ଼ୁଛି ଇଏ ହେଉଛି ନା, ଏଇଟା ଗୋଳିଆ ପାଣି ଆଉଛି। ମହାନଦୀ ମୁହାଣ ହେଉଛି ଏଇଟା, ସେ ସକାଶେ ପାଣିଟା ରହୁଛି ଟିକେ ଧଳା ପାଣି ରହୁଛି। ଜୁଆର ଉଠୁଛି ସେଠି ଦେଖାଉଛି ଧଳା ଧଳା ନାଇଁ, ସେଇଟା ସେ ପାଣି ମାଡ଼ ହେଉଛି ସେଥିପାଇଁ। ହଁ ବଢ଼ିଆ ସୁନ୍ଦର ଲାଗୁଛି। ପ୍ରକୃତିର ସମୁଦ୍ର ଗୋଟେ ତାକୁ ସାଉଣ୍ଡ ଦେଖୁନି, ଗୋଟେ ଭୁ ସାଉଣ୍ଡ ଗୋଟେ ଆସେ। ଏଇଟା ଦେଖ, ଏଇଟା ଦେଖ। ହଁ ବେଲି ବେଲି ନେଇଯାଉଛି। ପାଣି ଏମିତି ପେଲୁଥିବ କେତେ। ଇଏ ଆଉ ତ ଇଏ ହଁ କେତେ ହାଇଟ୍ ପାଣି ହବ ସେଠି? ପାଣି 7 ପୁରୁଷ ହବ। ଆଉ 7 ପୁରୁଷ ହବ କେତେ ବେଶୀ ହାଇଟ୍ ନଥିବ। ତମର ପୁରୀରେ ହାଇଟ୍ କେତେ? ବାଲି ସେଗୁଡ଼ା ସେଗୁଡ଼ା ହାଇଟ୍। ଟଲର ଫେରିଲା ଚନ ନା କ'ଣ? ଟଲର ଫେରିଲେ ତାଦେହରେ ମାଛ ପୁରା ଲୋଡ୍ ଥିବ। ମାଛ ତ ନ ସେ ଫେରିବେନି। ହଁ ଦବିକିରି ଜାଲ ଭଳିଆ ଦେଖାଯାଉନି, ସେଗୁଡ଼ା ସବୁ ଶୁଖୁଆ ଟଙ୍ଗା ହେଇଥିବ ସେଗୁଡ଼ା ମାନେ ଦବିକିରି ଗାଡ଼ି ଆସିଲା ଆগে ଆସୁନି କି ଟଲର। ମାଛ ଭରପୁର ଅଛି ହେଲେ ଜଣା ପଡ଼ୁଛି ଯାଇ। ଏଇଟା ଭାଗ୍ୟ ବିନିମୟ କରେ ଆଉ। ଯାହା ବି ହେଲେ ଥିବ 100%, ନହେଲେ 15 ଜଣ ତା ଭିତରେ ଯାଉଛନ୍ତି। ଆମର ଖର୍ଚ୍ଚ ପାଣି କେତେ ଟଙ୍କା ଯାଉଥିବ? ଗୋଟେ ଟ୍ରିପ୍ରେ କେତେ ଟଙ୍କା ଯାଏ? 8 ଲକ୍ଷ ଟଙ୍କା। 8 ଲକ୍ଷ? ତେଲ କେତେ ଦିନ ପାଇଁ? ଏଇ 10 ଦିନ ପାଇଁ 8 ଲକ୍ଷ। ଏତେ ଟଙ୍କା ମାଛ ବାହାରୁଥିବ ତ? 8 ଲକ୍ଷ ଟଙ୍କା ଖର୍ଚ୍ଚ କଲେ 10-20 ଲକ୍ଷ ଟଙ୍କା ମାଛ ନ ହେଲେ ଆସିବେନି। ଗଲାବେଳେ ପୁରା ଡେରି ହେଉଥିବ ଆଉ ନାଇଁ? ଗଲାବେଳେ ବହୁତ ଦିନ। କେତେ ଭଙ୍ଗା ପୁରୁଣା ଘର ହୁଏ ବହୁତ ପୁରୁଣା। ଗଲେ ସେନା ଆଇଲା ନା କ'ଣ ଗାଡ଼ି? ଟଲର ଆସି ଲାଗିଲା ଏ ଅଲଡ଼ ମାଛ ନା କ'ଣ? ଆଉ ଏଠି ଜବର ସବୁ ଟଲର ଆସି ଏଠି ଲାଗୁଛନ୍ତି। ଏତେ ନଦୀ ପାଣି ଆଉ ନାଇଁ କ'ଣ? କେଉଁ ପଟେ ଏପଟେ ନା ସେପଟେ? ଏପଟେ ଫାଙ୍କା ଅଛି ତ ଏଇପଟେ ଲାଗିବ। ଏଇପଟେ ବୋଧେ ଲାଗିବ। ମାଛ ଗୁଡ଼ା ଏଗୁଡ଼ା ସବୁ ଶୁଖୁଆ ହେଇଛି ଗୋଟେରେ ପଡ଼ିଛି। ହଁ ଯୋଉ ଛୋଟ ଛୋଟ ମାଛ ଗୁଡ଼ା। ଶୁଖୁଆ ଏମିତି ମାଛ ଶୁଖେଇଛନ୍ତି ଲମ୍ବା ଲମ୍ବା ଗୁଡ଼ା ନାଇଁ? କେତେ ଦିନ ଆଉ ଦେଇଛି ବୋଧେ? 4-5 ଦିନ ଶୁଖୁଆ କରିବି, ଏ ତ ଶୁଖିକି ରହିଯିବ। ଆଉ ମାଛ ବି କିଛି ଥିବ। 10-15 ଦିନ ରହିଲେ କ'ଣ କରିବି? ଶୁଖୁଆ ଫୁଖୁଆ କଲେ ଏଇଟା ମାଛ ଗୋଦାମ ଜନ। ଏଠି ମାଛ ଏ ଯେଉଁ ଟଲର ଯେଉଁ ଧରା ହୁଏ ଏଇଠି ଆସି ସକାଳୁ ସକାଳୁ ମାନେ ଅନଲୋଡ଼ ହୁଏ। ଏଇଠି ସବୁ ମାଛ ଡିଷ୍ଟ୍ରିବ୍ୟୁଟ୍ ହୁଏ ନା କ'ଣ? ଅବିକା ଟଲରଟା ହେଲା ଏଇଠି ବଡ଼ ଟଲର।
ପାରାଦୀପର ଆମର ଏଠି ଯେଉଁ ଢବା ଗୁଡ଼ିକ ନେଟ୍ ଫିସିଂ ଯେଉଁଠି ହେଉଛି ଏଠି ବର୍ତ୍ତମାନ ଆମେ ଅଛୁ ନା କ'ଣ ଏଠି ସବୁ ମାଛ ସବୁ ଦୌଡ଼େଇକି ଅଛି ସବୁ ସକାଳକୁ ମାନେ ବାହାରିବ ଏସବୁ ବରଫ ଦେଇ ମାଛ ରଖିଛନ୍ତି ସକାଳକୁ ହିଁ ବାହାରିବ ନା କ'ଣ ଏଠି ମାନେ ବଢ଼ିଆ ଲାଗୁଛି ଗୋଟେ ଜାଗାଟା ଗୋଟେ ହଁ ତଲର ଗୋଟେ ଲେଖା ପହୁଛି ଗୋଟେ ଲେଖା ବାହାରୁଛି ଏଇଟା ହେଉଛି ମହାନଦୀ ମୁହାଣ ନା କ'ଣ ହଁ ଏଟା ତ ଭିତରେ ଏଠି ବାଟଟା ଆଉ କେଉଁ ମେସିନ୍ଟା କଲର ମେସିନ୍ଟା ତଳକୁ ହଁ ହଁ ମାନେ ଟ୍ରକ୍ ଇଞ୍ଜିନ୍ଟାକୁ ମାନେ ଦବ ହଁ ପାଣି ଅଛି ମେସିନ୍ଟା ମଣ୍ଡା ହେଇଛି ଆଉ କାଠ ଏଇଠି ବସିକିରି ଚାଲ ଇଏ ମୁଡ଼ିବ ଦିଗ ଯନ୍ତ୍ର ସବୁ ଲାଗିଛି ଭାଇଙ୍କର ତ ଖେଳ ଚାଲିଛି ଆଉ ସବୁ ଜାଲ ଧଡ଼ିରେ ସବୁ ଚେନ୍ ଥାଏ ନାଇଁ ଏଇ ମାଛ ତା ଭିତରେ ଜିଆଇ ରଖିଥିଲେ ସବୁ କାମୁଡ଼ିଦବ ପଳା ବହିଛି ମାଛ ତ ତୁ ଚିହ୍ନିବୁ କଣ୍ଟା ବି ତାର ଅଛି ମଛି ବୟସ ସୁତୁ ପକି ଟିକେ କେତେ କଟି ଅଛି ହେଲେ ଛୋଟିଆ ସେ କଣ୍ଟିଆଟା କୁଆଡ଼େ ହେଲା ଭିତରେ ସବୁ ଜାଲ ଭିତରେ ବନ୍ଧା ହେଇକି ପାଣିରେ ରହିଥାଏ ପାଣିରେ ମାନେ ସାଇଡ଼ରେ ନା ଭିତରେ ମାଛ ରହେ ସେଟା ରୋଷେଇ ଘର ଦୁଇ ବୋଟଲ ବାହାର କରି ଏମିତି ବାଛିବି କେତେ ସମୟ ଲାଗୁଥିବ ଆମକୁ ବାଛିବି ନୂଆଟା ଥିଲା ପୁରା ନୂଆଟା ଥିଲା ଆଗରେ ସବୁ କ୍ୱାଲିଟି ମାଛ ଆଉ ଚିଙ୍ଗୁଡ଼ି ଭାଇ କେଇଟା କଣ୍ଟା ଯାଉଛି ତମ ଦିନମାନରେ ଗ୍ୟାରେଣ୍ଟି ନାହିଁ 8-10ଟା ଯାଉଥିବ ଦରକାର ବୋଲେ ଗୋଟେ କଣ୍ଟାରେ ମାଛ ଧରିକି ଯିବ ଦରକାର ବୋଲେ କଣ୍ଟା 30-40 ଯିବ ନାଇଁ ମାଛ କେତେ ପଡ଼େ ମାଛ ସେମିତି କହିହେବନି ଯାହାହେଲେ ଏଠି ଅଳ୍ପ ହେଉଛି ରେଗୁଲାର ତ ଭଲ ଆମେ ଟ୍ରକ୍ ଚଲାଉଛୁ ଆଚ୍ଛା ଆମେ ଯେତେବେଳେ ସମୟ ପଡ଼ିଲା ଗାଡ଼ି ଆସିକି ଖାଲି କରିକି ଆଇରନ୍ ଠିଆ କଲେ ସେଇ ଟାଇମ୍ରେ ଘରେ କାହିଁକି ବୁଲିବୁ ହଁ ଆସି ପକେଇଲ ଭଲ କରିଛ ଭଲ ଆଉ ଜାଣୁଛ କି ନୂଆ ମାଛ ଟାଣିଲା ବୋଲି ହାତୁ ଟାଣିବ ନା ପକଉଛୁ କେମିତି ନା ସେ ଟାଣିବ ହାତୁ ନା କ'ଣ ଟାଣିବ ନା ସେ ଏଡ଼ିକି ମାଛ ଠୁକେଇଲେ ବି ଜାଣିହବ ତମେ ଯେ ଷୋଲୋଟା ଦେଇ ପକଉଛ ସେ ଷୋଲୋଟାକୁ ଏମିତି ଚୁଙ୍ଗେଇବ ଦେଖାଯିବ ଏଇଟା ଦେଖାଯିବନି ଆଚ୍ଛା ଫରକ ତ ଇଏ ଆଉ ଏଇଟା ହେଉଛି ଇଏ এটা ওটা ট্রিক কায়দা ন জানলে কোনো সমতে କରିପାରିବେ ନା କାଇଦା ଜାଣିବା ଦରକାର ମାଛ ଖାଇକି ପଳେଇବ ତମେ ଜାଣିପାରିବନି ଜାଣିପାରିବନି ତାର ଅଛି କାଇଦା ଏ ଯେଉଁ ଟଲର କେତେ ଦିନରେ ଫେରୁଛନ୍ତି ଗୋଟେ ଏଇଟା ତ ଫେରୁଥିବ ମାସ ପାଖାପାଖିରେ ଫେରିବ ଏଇଟା ଏତେ ଦିନ ନେଉଛି 15 ଦିନ ସେ ମାଛ କ'ଣ କରନ୍ତି ଏଠି ଯେଉଁ ଧରନ୍ତି ଯେତେବେଳେ ଆଇସ୍ ସବୁ ନେଇକି ଯାଆନ୍ତି ଆଉ ଝିଙ୍କି ଦିଅ ବୋଧେ ଜଣା ପଡ଼ୁଛି ଲାଗିଛି ହେଇ ଆଇଛି ଆସ୍ତେ ଆସ୍ତେ ଠୁକଉଛି ଠୁକି ଦେଲା ମାନେ ସେ ଠୋପଟା ଖାଇଲେ ତ ତାକୁ ଠୁକି ଦେଲେ ଲାଗିବ କିନ୍ତୁ ଜାଣିପାରୁଛ ଆମେ ଜାଣିପାରିବୁନି ଆମେ ଯେଉଁ ଛୋଟବେଳେ ପୋଖରୀରୁ ବଞ୍ଚିବେ କ'ଣ ତେରେଣ୍ଡା ଲଗେଇକିରି ସେ ବୁଢ଼ୀ ହେଲେ ଜାଣିବ କି ନୁହଁ ମାନେ
ଏମିତି ସେମିତି ପକଉ ଗାଁରେ ହଁ ବଡ଼ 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 ମାଛ ପଡ଼େ ନା ଏଇଠି ବଡ଼ ବଡ଼ ପକଉ ହଁ ବଡ଼ ବଡ଼ ଇଲିଶ ଫିଲିଶ ଖାଉନଥିବ ଇଲିଶ କ'ଣ ଶୁଖିଲେ ଲାଗେ ସବୁ ଏଠିକି ଆସିବନି ଇଲିଶ ଲାଗିବ ଜାଲରେ ଗୋଟେ ଭସା ଜାଲ ହେଲେ ଯାଇକି ଲାଗିବ ଆଉ ଇଲିଶ ମରୁନାହାନ୍ତି ନା ଏ ବର୍ଷ ହେଲାନି ନା ଇଲିଶ ସାଙ୍ଗରେ ଦେଖା ନାହିଁ ଦେଖା ନା 3000 ଟଙ୍କା ଇଲିଶ କିଲୋ ହେଇଗଲା ଇଲିଶ ନାହିଁ ସେପଟେ ଡଙ୍ଗିରେ କିଛି ଇଲିଶ ଧରିଥିଲେ ଡଙ୍ଗି ଗଲା ବର୍ଷ ଗୋଟେ ଗୋଟେ ଯେଉଁ ଡଙ୍ଗି ଇଲିଶ ଧରିଥିଲା କେତେ ଜାଣିଛ ପୁରା ଆମର ମିଡ଼ିଆ ବାଲା ପଳେଇ ଆଇଲେ ହଁ ମିଡ଼ିଆ ବାଲା ହେଇଥିଲେ ଗୋଟେ ହାଷ୍ଟ ଧରିଥିଲା ପୁରା ରେକର୍ଡ କରିଗଲା ପୁରା 50 ଲକ୍ଷ ନା କେତେ ଏମିତି ଧରିଥିଲା। ହଁ କେତେ ଟନ୍ ଗୋଟେ ଧରିଥିଲା ମାନେ 6 ଦିନ ଯାକ ଭୁଆଇଲା ମାଛ ଏଠି ଏଠି ଗଭୀର କେତେ 25-30 ଫୁଟ ଖରା ହବ ଏଠି ନାଇଁ ଏତେ ଏ ଟଲରେ ଯେଉଁ ମାଛ ଧରା ହବ ତାଙ୍କୁ ଖବର ହବ ତ ଡଙ୍ଗି ଯିବ ଆଣିବ ଯାଇ ନା କ'ଣ ଆଉ ଟଲର ସେଇ ଭସା ଜାଲ ତ ମାଛ ପୁରା ଲାଗିଯାଇଛି ଜାଲ ଉଠେଇ ପାରୁନି କ'ଣ କରିବ ସେଇଠୁ ସେଠୁ ଅଲଗା ବୋଟ୍ ସାଙ୍ଗରେ କଣ୍ଟାକ୍ଟ କରିକି ଆଣିବ ଯାହା ବି ମାଛ ଛଡ଼େଇବ ନା ନାଇଁ 6 ଦିନ ଯାକ ମାଛ ଛଡ଼େଇଛି ଏଇ ମାଛ ପଚିକିରି ବଡ଼ ବଡ଼ ମାଛ ପଡ଼ୁନା ତମର ମାଛ ପଚିକିରି ନଷ୍ଟ ହେଇଗଲା କ'ଣ ଟାଣିଦେଲ କିଛି ଇରେ ହେଇ ତମର ଖାଲି କଣ୍ଟିଆ ଯେତେବେଳେ ଯାହା ଖାଇବ ଫ୍ରେସ୍ କଣ୍ଟିଆ ସବୁ ହଁ ଏ କଣ୍ଟିଆ ଖାଉ ଖାଉ ତ ସେ ଖୁରାନ ଖାଇଲା ସେ ଖୁରାନ ଦିଟା ଯେ ବିକିଦେଲା ହଁ ହଁ ଦେଇନାହାନ୍ତି ସେ ଛୁଆଟା ଦେଖିଥିଲା ମାଛଟା ଉଠିଥିଲି ଛୋଟିଆ ଛୁଆଟା ହଁ ହଁ ବାପା ମାଛ ନେ ହାଲା ଗଲା ଆମେ ବି ପିଲା ଛୁଆର ବାପା କ'ଣ ଆମେ ତ ଖାଉଛୁ ସେ ହେଲେ ଖାଉ ହଁ ପରେ ସେ କେତେ ମାଛ ଧରି ପକଉ ମୋତେ ସେ ତା ମନରୁ ପାଇଲା ଜାଗା ଚେଞ୍ଜ କଲ ଅଲଗା ମାଛ ଚାହୁଁଛ ନା କ'ଣ ଅଲଗା ମାଛ ପାଇଁ ସେ ଜାଗା ପକା ହେଉଛି ହଁ ଅଲଗା ମାଛ ଖାଉନି ଇଏ ଖାଇଦେବି କ'ଣ କରିବି ପକା ହେଉଛି ତ ଅଲଗା ମାଛ ପାଇଁ କ'ଣ ଝିଙ୍କି ଦେଲ ଦେଖିଲା କ'ଣ ହେଲା ଆଇଛି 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 କ'ଣ ଗାନ୍ଧର କିନ୍ତୁ ଆଇଛି ସେଇ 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 ସେମ୍ କଣ୍ଟିଆଟା ବେଶୀ କୂଳରେ ରୁହନ୍ତି ସେମ୍ ଭାଇ ଆସୁଛୁ ସାର୍ ଆମର ଆମେ ଯିବୁ ଘରକୁ ଆଉ ତମେ ପକାଅ ତମ ଫ୍ରି ଟାଇମ୍ରେ ଯାଉ ମାଛ ଟିକେ ଧରୁଛ ହେଲେ ଦୁଇ ପଇସା ଇନକମ୍ ହେଉଛି ଏଇଟା ଏକ୍ସଟ୍ରା ଇନକମ୍ ଆମର ହେଉଛି ଖାଇବାଟା ହେଉଛି ମେନ୍ ଓ ମାଛ ଆଚ୍ଛା ବଞ୍ଚିଲେ ବିକା ହେବ ହଁ ହଁ ନ ବଞ୍ଚିଲେ ନାହିଁ ବଞ୍ଚିଲେ ବିକା ହେବ ଚୁଙ୍ଗୁଡ଼ି କେତେ ଲେଖା ପୁରା ଚିଲ୍ ହେଇଯାଇଛି କେତେ ଦିନରୁ ଫ୍ରିଜରେ ରହି 3 ଦିନ ଏ କ'ଣ ନା କହିଲି ଛୁଆର ଭାଇ ନା କ'ଣ ସାଙ୍ଗମାନେ ବର୍ତ୍ତମାନ ଆସି ଆମେ ଆମ ଗାଁରେ ପହଞ୍ଚି ଯାଇଛୁ ସାଙ୍ଗମାନେ ଆଜିର ବ୍ଲଗ୍ଟି ଏଇଠି ହାଁ ଆଜି ପହଞ୍ଚିକିରି ରେଷ୍ଟ ଟିକେ ନେଇକି ତାପରେ ଗଣେଶର ଉପରେ ଗଣେଶ ଆମର ଆଜି ମିଟିଂ ଅଛି ମିଟିଂ କାରଣ ନୂଆ ପିଲାଙ୍କୁ ଆଜି ହ୍ୟାଣ୍ଡ ଓଭର କରାଇବୁ କାରଣ ଆମେ ଏତେ ବର୍ଷ ହେଲା କଲୁ ଦାୟିତ୍ୱ ନେଇକିରି ଆଉ କରିପାରିବୁନୁ ସାଙ୍ଗମାନେ ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ରହିଲି ଜୟ ଶ୍ରୀରାମ।